ଗତ 18 ତାରିଖ ରାତିରେ ବାଲେଶ୍ୱର ସହରର ଅରଡବଜର ଗୋଳାପଲ ନିକଟରେ ହୋଇଥିବା ହତ୍ୟାକାଣ୍ଡରେ ସହଦେବଖୁଣ୍ଟା ପୋଲିସ ମୋଟ 5 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ ଘଟାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉଦୟ ଭାନୁ ମିଶ୍ର ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଅରଡବଜାର ଅଞ୍ଚଳର ଶେଖ ଉସୁଫ, ଶେଖ ଉସମାନ, ଶେଖ ଲାଲା, ଶେଖ ଅମିର ଓ ମାଜେଦା ବିବି। ସେମାନଙ୍କ ନିକଟରୁ ଗୋଟିଏ ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଘଟଣା ଦିନ ରାତିରେ ଗୋଳାପଲ ନିକଟ ରେଳ ଲାଇନ୍ କଡ଼ରେ ମୃତକ ରବି ସିଂ ଓରଫ ବାଇନ ମଦ ପିଉଥିବା ବେଳେ ଏକାକୀ ପାଇ ଅଭିଯୁକ୍ତ ଶେଖ ଉସୁଫ, ଶେଖ ରମଜାନ, ଶେଖ ଲାଲା ଓ ଶେଖ ଅମିର ତା ଉପରେ ଆକ୍ରମଣ କରିଥିଲେ। ଶେଖ ଉସୁଫ ଧାରୁଆ ଛୁରୀରେ ରବିର ଛାତିରେ ଭୁସି ତାକୁ ରକ୍ତାକ୍ତ କରି ପକାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ଘଟଣାରେ ମାଜେଦା ବିବି ସମସ୍ତ ଯୋଜନା ପ୍ରସ୍ତୁତ ସହ ଅଭିଯୁକ୍ତମାନଙ୍କ ଘଟଣାସ୍ଥଳକୁ ଯିବା ଏବଂ ସେଠାରୁ ପୁଣି ଫେରାର ହେବାରେ ସହାୟତା ଦେଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଥିଲେ। ମାଜେଦା ବିବିଙ୍କ ପରିବାର ସହ ମୃତକ ରବିର ଦୀର୍ଘଦିନରୁ ବିବାଦ ଲାଗି ରହିଥିଲା। ପୂର୍ବ ବିବାଦରୁ ମାଜେଦା ବିବି ଓ ଶେଖ ଉସୁଫ ଜେଲ୍ ମଧ୍ୟ ଯାଇଥିଲେ। 6 ମାସ ହେବ ସେମାନେ ଜାମିନରେ ଜେଲ୍ରୁ ଫେରିବା ପରେ ଏହି ହତ୍ୟାକାଣ୍ଡ ପାଇଁ ସୁଯୋଗ ଖୋଜୁଥିଲେ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ମୃତକ ରବିଙ୍କ ବଡ଼ ଭାଇ ମାଧବ ସିଂଙ୍କ ଲିଖିତ ଅଭିଯୋଗକ୍ରମେ ପୋଲିସ ତଦନ୍ତ ତ୍ୱରାନ୍ୱିତ ସହ 2 ଦିନ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିଶ୍ର କହିଥିଲେ। ତାଙ୍କର ପୂର୍ବ ଶତ୍ରୁତା ଥିଲା ଯେଉଁ ଆମର ମୋଦଲାମାନଙ୍କ ସାଙ୍ଗରେ, ସେଦିନ ତାକୁ ଏକୁଟିଆ ପାଇ ସେ ରାତି ପ୍ରାୟ 10:20 ହେବ 18 ଡିସେମ୍ବରରେ ତାକୁ ଏକୁଟିଆ ପାଇଲା ପରେ ଆମର ଶେଖ ଉସୁଫ ଓ ତାର ସହଯୋଗୀମାନେ ରମଜାନ, ଲାଲା, ଅମିର ଓ ଅନ୍ୟମାନେ ସବୁ ତାକୁ ଆଉ ଉସୁଫ ତ ଏମାନେ ଆଉ ତାଙ୍କର ସହଯୋଗୀମାନେ ତାକୁ ଏକୁଟିଆ ପାଇଲା ପରେ ସିଏ ସେଠି ବସିକି ଯେଉଁ ରେଲୱେ ଯେଉଁ ଇଏ ଅଛି ତାର ପାଚେରୀ ପାଖରେ ବସିଥିଲା ସିଏ ଗୋଳାପଲ ପାଖରେ, ତ ସେଠି ତା ସାଙ୍ଗରେ ଝଗଡ଼ା କଲେ। ଝଗଡ଼ା କରିବା ଭିତରେ ତା ସହଯୋଗୀମାନେ ତାକୁ ଧରିଲେ ଆଉ ଉସୁଫ ତାକୁ ଛୁରୀରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ବାରମ୍ବାର ଆକ୍ରମଣ କଲା ତା ଛାତିରେ, ଆଉ ବିଭିନ୍ନ ଜାଗାରେ ତାର 3-4 ଜାଗାରେ ଇଞ୍ଜୁରିଜ ଥିଲା, ଆଉ ସେଠି ସେ ତତ୍କ୍ଷଣାତ୍ ମରିଗଲା। ଆଉ ସେଦିନ ତାପରେ ସେମାନେ ଏମାନେ ଫେରାର ହେଇଯାଇଥିଲେ ମୁଦଲାମାନେ, ତାଙ୍କୁ ଆମେ ବଡ଼ କଷ୍ଟରେ ସାହାଯ୍ୟ ମାନେ ସହଯୋଗରେ ଆମେ ତାଙ୍କୁ ଧରିପାରିଛୁ। ବର୍ତ୍ତମାନ ଶେଖ ଉସୁଫ ଆଉ ତାର ମା ମାଜେଦା ବି ସିଏ ଏଥିରେ ପୂର୍ଣ୍ଣ ସହଯୋଗ କରିଛି ଏ ଘଟଣାକୁ ଇଏ କରିବା ପାଇଁ, ଯେହେତୁ ତାଙ୍କର ପୁରୁଣା ଶତ୍ରୁତା ଥିଲା। ଆଉ ଶେଖ ରମଜାନ, ଶେଖ ଲାଲା, ଅମିର ତାଙ୍କୁ ଆମେ କାଲି ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି, ଏ କେସ୍ର ପର୍ଦ୍ଦାଫାସ ହୋଇଛି। ଆଉ ଆଗାମୀ ଦିନରେ ଏ କେସ୍ରେ ଯେଉଁମାନେ ଫେରାର ଅଛନ୍ତି ଆସାମୀ ସେମାନଙ୍କୁ ଗିରଫ କରାଯିବ। ଅନ୍ୟମାନଙ୍କ ମଧ୍ୟରେ ସିଟି DSP ଅମୂଲ୍ୟ କୁମାର ଧର ଓ ସହଦେବଖୁଣ୍ଟା ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।